ବେଶୀ ଗଲ ଓହୋ କେଉଁଠି ତମ ଘର ହାଁ ବେଶୀ ଗଲେ ଦେଖାଉଛି କେହି ଧରିବିନି ତତେ ଏକୁଟିଆ ଫେରା ତୁ ବେଶୀ ଗଲ ଓ ଇ ରସ ଆଖିରେ ଜଳ ଜଳ ହେଇଗଲାଣି ଇଆଡ଼େ କ'ଣ ଆଣୁଛୁ ଏ ବେଶୀ ଗଲ ରତନ ଏ ମଧୁ ଇଆଡ଼େ ଦେଖେ ଇଆଡ଼େ କ'ଣ ଦେଖିଛୁ କେହି ଧରିବିନି ତତେ ବେଶୀ ଗେଲ ଦେଖାଉଛି କ'ଣ ହସ ବେଶୀ ଓଲୋ ପୁଅ